ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମ ଗାଁ ଲୋକମାନେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଗଲୁ ଏବଂ କ'ଣ ପାଇଁ ଗଲୁ, ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜି ମିନି ବ୍ଲଗ ଆରମ୍ଭ କରୁଛି ଆମ ଗାଁରୁ। ସକାଳ 4ଟାରେ ତ ଉଠି ବାହାରି ପଡୁଛି ପିକନିକ୍ ଯିବା ପାଇଁ ଆମ ଗାଁ ଲୋକ ସହିତ। ତ ସେଥିପାଇଁ ଆମ ବଜାର ଆସି କିଛି ଗରମା ଗରମ ଚା ପିଇଦେଲୁ। ଗରମା ଗରମ ଚା ପିଇ ସାରି ବି ବାହାରି ପଡ଼ିଲୁ ବାବା ଧବଳେଶ୍ୱରଙ୍କ କତିକି ଯିବା ପାଇଁ। ବାଟରେ ଗଲା ଟିକେ କମେଡି କରୁଥିଲୁ। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ ପଦାରେ ଭିଡ଼ିଓ ବନାଉଥିଲି। ତ ଆପଣମାନଙ୍କୁ ଏତିକି ଭିଡ଼ିଓ ଆଣିପାଇଲି, ଯେହେତୁ ଫୋନ୍ ଆଲାଉ ନଥିଲା ଭିତରେ। ବାବାଙ୍କୁ ଦର୍ଶନ କରିକି ଆସିସାରିଲା ପରେ ଏବେ ମାନସିକ ଦୀପଟି ଗୋଟେ ବାବାଙ୍କ ପାଖରେ ଜାଳିଲି। ତାପରେ ଆମେ ଟିଫିନ୍ ଖାଇବାକୁ ପଳେଇଲୁ। ଗୋଟେ ଭଲ ଟିଫିନ୍ଟି ମିଳିଗଲା ଆଖ ପାଖରେ, ଇଟିଲି ତରକାରୀ। ତାପରେ ଇଟିଲି ତରକାରୀ ଖାଇକି ଆସିସାରିଲା ପରେ ଏବେ ବାହାରି ପଡ଼ିଲି କପିଳାସ ବାବା ଚନ୍ଦ୍ରଶେଖର ପାଖକୁ। ଆସିସାରିଲା ପରେ ବହୁତ ଭିଡ଼, ତ ଏଠି ଅପେକ୍ଷା କଲୁ। କିଛି ସମୟ ଅପେକ୍ଷା କରିସାରିଲା ପରେ ଏବେ ବାହାରିଲୁ ଆମର ମନ୍ଦିର ଭିତରେ। ଆପଣମାନେ ଯେବେ ବି ଆଉଛନ୍ତି ବାବାଙ୍କ ପାଖକୁ, ଟିକେ ମାଙ୍କଡ଼ ପ୍ରତି ଦୂରେଇ ରହିବେ, କାହିଁକି ନା ସେଠି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଭୋଗ ପକେଇକି ଛଡ଼େଇ ଦଉଛନ୍ତି। ଆମେ ଏବେ ବଡ଼ ଲାଇନରେ ଠିଆ ହେଇଛୁ। ଆମ ପଛରେ ଗୋଟେ ବଡ଼ ଲାଇନ ଲାଗି ସାରିଲାଣି। ଯାହା ବି ହଉନା କାହିଁ, ଆଜି ବାବାଙ୍କୁ ଦର୍ଶନ କରି ଯେମିତି ହେଲେ ବି ଯିବୁ। ଏଠି ଗୋଟେ ବଡ଼ ଲାଇନ ଲାଗିଥିଲା। ତାପରେ ମନ୍ଦିର ଭିତରୁ ପ୍ରବେଶ କଲା ପରେ ଆହୁରି ଗୋଟେ ବଡ଼ ଲାଇନ ଅଛି। ତାପରେ ଆମେ କିଛି ସମୟ ୱେଟ୍ କରିସାରିଲା ପରେ ବାବାଙ୍କ ଦର୍ଶନ ମଧ୍ୟ ଭଲରେ ଭଲରେ କଲୁ। ତାପରେ ଏଠି ଉପରକୁ ଆସିଛୁ, କିଛି ବୁଲାବୁଲି କରିକି ଯିବୁ। ତାପରେ ଆପଣମାନେ ବି ଦେଖନ୍ତୁ ଭିଉ କେମିତି କ'ଣ ରହିଛି। ତ କପିଳାସ ଯେବେ ବି ଆଉଛନ୍ତି, ଟିକେ ହୁସିଆରି ରହିବେ, କାହିଁକିନା ମାଙ୍କଡ଼ ଏଠି ବହୁତ, ତ ଲୋକମାନଙ୍କୁ ଟିକେ ହଇରାଣ କରୁଛନ୍ତି। ଏଠି କିଛି ସମୟ ବୁଲାବୁଲି କରିସାରିଲା ପରେ ଉପର ଆଡୁ ବୁଲାବୁଲି କରିସାରିକି ତଳ ଆଡୁ ପ୍ରବେଶ କଲୁ। ଯାହା ହଉ ନା କାହିଁକି, ଆଜି ଠାକୁରଟି ଦର୍ଶନ ଭଲରେ ଭଲରେ ହେଇଗଲା। ପାର୍ଟ 2 ବି ଭିଡ଼ିଓରେ ଆଉଛି। ତ ଆହୁରି କିଛି ଜାଗା ବୁଲାବୁଲି ହେଇଛି। ତ ଆଜିର ଭିଡ଼ିଓ କେମିତି ଆପଣ ଟିକେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ରହିଲି।